ज्योतिः शास्त्रोदितैर् मन्त्रैर् दैवज्ञं विधि चोदितैः ततो मांगल्यनेपथ्य विधानं उपचक्रमे चेनांशुक प्रवरणे पिधाय कवचं निजम् शिरोवेष्टनकं शुभ्रं शूरत्न मुकुटोज्ज्वलम् सावतंसे श्रुतिजुगे रत्नकुण्डलभूषिते ग्रैवेयकं महारघन्तु हारं तरलभूषितम् दधाराथनुपश्रेष्ठ केयूरांगदमुद्रिका मध्येन त्रिवळीशकटं स्वर्णसूत्रं त्रिबद्धौ हिरण्यकिङ्किणीजुगत मुकुतातोरणमालिकम् नानारत्नेषु भटितं दधाराथ सुमेखलम् अनर्घे पादकटके पादयो सन्निवेशयत् सम्मुखादर्शितादर्शे ददृशे स्वं विभूषितम् मङ्गलारूपणार्थाय हैमपीठ उपाविशत् प्राङ्मुखः श्रीधरं देवं संशरणमधुसूदनम् मङ्गलायतनं विष्णुं सर्वमङ्गलकारणं स्मरणात् अस्य नश्यन्ति पातकानि बहुन्यपि श्रील श्रीपाद महर्षि जैमिनी मुनि ऋषिमानंक सम्मुखरे पुरुषोत्तम महात्व्य श्री प्रभु श्री जगन्नाथंकर अनुपम लीला संभार तद्गत चित्तर व्यक्त करुछन्ति सज होचन्ति इंद्रदुम्न क्यों प्रभु को जैसे जीवन तमाम अन्वेषण करुथिले काहंकर दर्शन लालसी इंद्रदुम्न कि तत्व खोजुचन्ति इंद्रदम्न ईश्वर दर्शन चाहूंथले जे जगतरे कौन ईश्वर मूर्ति अभाव थिले कि राम थिले कृष्ण थिले नृसिंह थिले वराह थिले बामन थिले नारायण थिले विष्णु थिले समग्र आर्यावर्तरे विभिन्न स्थानरे एमानंकर महनीय पीठ समुज्ज्वलित रूपे रहिथला सेतबेले कलेर प्रभाव रे वर्तमान सिना अनेक स्थान रे शिव विग्रह मानकर पूजा रे किंचित कालिमा लागी आसुचि किंतु तत्काल रे धर्मपरायणता ओ हरि भक्ति रे भरपूर आर्यावर्तर नागरिक गण मुख्यतया भाव रे भगवत उपासना ओ श्रीमूर्तिर अर्चनाको जीवनर श्रेष्ठ कर्म रूपे त ग्रहण गरिथिले सेतेबेले त सेवासौष्ठव बेश समुज्ज्वलित थिला इन्द्रदम्नक परितृप्ति काहिंकि आसिलानि सारा भारतरे परिव्याप्त श्रीमन्दिर श्रीविग्रहमानंकर दर्शनरे धाममानंकर दर्शनरे अयोध्यादि धाम मानकर दर्शन रे काही तांगर परितृप्ति आसिलानि से आउ कौन खोजुले कि भलिया ठाकुर खोजुले कि भलिया धाम खोजुले एक कथा से ही जानते भगवानंकर कार्य समूहर अंतर्निहित उद्देश्य जेपरी दुर्विज्ञेय श्रीमद भागवत ने निरूपण होती जे भगवान इहित चेष्टित करुवा कार्य मूल में कौन उद्देश्य अच्छी कहीं जापारे ना किए न जाने प्रिय भक्त जानव किंतु भक्तर कार्य समूह उद्देश्य कौन ताकू भगवान जापारे
ଭଗବାନ ମଧ୍ୟ ସହଜରେ ଜାଣିପାରନ୍ତିନି। ତେଣୁ ଇନ୍ଦ୍ରଦମନଙ୍କ ଭଳିଆ ମହାନ ଭକ୍ତ ସେ ଅନ୍ତର୍ଗତରେ କି ଠାକୁର ଖୋଜୁଛନ୍ତି, କି ମହିମା ଖୋଜୁଛନ୍ତି, କଣ ଖୋଜୁଛନ୍ତି ଜାଣିବା ଦୁଷ୍କର। ତଥାପି ଆମେ ଆମ ଅନୁମାନରୁ ଜାଣୁ ଯେ ସେ ପ୍ରତ୍ୟକ୍ଷ ପରମେଶ୍ୱର ଖୋଜୁଛନ୍ତି, ବୈକୁଣ୍ଠରେ ଯିଏ ଅଛନ୍ତି ମର୍ତ୍ତ୍ୟରେ ତାଙ୍କୁ ଖୋଜୁଛନ୍ତି। ତାଙ୍କ ପ୍ରତିବିମ୍ବ ନୁହେଁ, ତାଙ୍କ ପ୍ରତିଛବି ନୁହେଁ, ତାଙ୍କ ଚିତ୍ରପଟ ନୁହେଁ, ତାଙ୍କ ତୁଲ୍ୟ ଶ୍ରୀମୂର୍ତ୍ତି ନୁହେଁ, ତାଙ୍କ ବିମ୍ବ ନୁହେଁ। ବିମ୍ବ କହିଲେ ମୂର୍ତ୍ତି। ଶାସ୍ତ୍ରରେ ବୈକୁଣ୍ଠେଶ୍ୱରଙ୍କର ଯେଉଁ ରୂପମାଧୁରୀ ଅଙ୍ଗ ଗଠନ ବର୍ଣ୍ଣନା ହୋଇଛି ତାକୁ ଧରି ମୂର୍ତ୍ତି ନିର୍ମାଣ କରାଯାଏ। ବିଭିନ୍ନ ଶାସ୍ତ୍ରରେ ଆମେ ପାଇବା, ବିଭିନ୍ନ ଶାସ୍ତ୍ରରେ ଆମେ ପାଇବା ବୈକୁଣ୍ଠରେ ପ୍ରଭୁ କିଭଳିଆ ଦୁଶୁଛନ୍ତି, କଣ ପିନ୍ଧିଛନ୍ତି, କେମିତି ଠିଆ ହୋଇଛନ୍ତି, କେତେ ହାତ, କେମିତି ମୁହଁ, କେମିତି ଓଠ, ଇତ୍ୟାଦି ସବୁ ବର୍ଣ୍ଣନା ଅଛି। ସେଇ ବର୍ଣ୍ଣନା ଅନୁସାରେ ମୂର୍ତ୍ତି ନିର୍ମାଣ କରାଯାଇଛି ସବୁ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ। ୟାକୁ ଖୋଜୁନାହାନ୍ତି ଇନ୍ଦ୍ରଦମ୍ନ, ଯାହା ଅନୁମାନ କରାଯାଉଛି। ଯିଏ ବୈକୁଣ୍ଠରେ ଅଛନ୍ତି ତାକୁ ହିଁ ଖୋଜୁଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ବି ଖୋଜୁନାହାନ୍ତି। ମର୍ତ୍ତ୍ୟରେ ତ ଶାସ୍ତ୍ର ନିର୍ଦ୍ଦିଷ୍ଟ ପ୍ରତିମୂର୍ତ୍ତି ହିଁ ବିଦ୍ୟମାନ। ଏତଦ ବ୍ୟତୀତ ନିଗୁଢ଼ ଶାସ୍ତ୍ରମାନଙ୍କରେ ମୂର୍ତ୍ତି ରହସ୍ୟ ଯେଉଁଥିରେ ସବୁ ରହିଛି, ମୂର୍ତ୍ତି କେମିତି କ'ଣ କରି ନିର୍ମାଣ କରିବାକୁ ହେବ ତାର ମଧ୍ୟ ନିର୍ଦ୍ଦେଶ କାରିଗରମାନଙ୍କ ପ୍ରତି ଅଛି। କିନ୍ତୁ ମନ୍ଦିରଟିଏ କେମିତି ତିଆରି କରିବାକୁ ହେବ ଶିଳ୍ପଶାସ୍ତ୍ରରେ ରହିଛି, ଘରଟିଏ କେମିତି ତିଆରି କରିବାକୁ ହେବ ଇଞ୍ଜିନିୟରିଂ ଶାସ୍ତ୍ରରେ ରହିଛି, ପାଠରେ ରହିଛି, ସେମିତିକା ମୂର୍ତ୍ତି କେମିତି ନିର୍ମାଣ କରିବାକୁ ହେବ ଆମର ଶାସ୍ତ୍ରମାନଙ୍କରେ ରହିଛି, ଏଇ ହିସାବରେ ମୂର୍ତ୍ତି ନିର୍ମାଣ କରିବ ବୋଲି। ଇଏ ଠାକୁରଙ୍କର ଏଇ ଭଳିଆ ନିର୍ମାଣ ହେବ, ଇଏ ଠାକୁରଙ୍କର ଏଇ ଭଳିଆ ନିର୍ମାଣ ହେବ ରହିଛି। ଏ ସମସ୍ତ ମୂର୍ତ୍ତିକୁ ଇନ୍ଦ୍ରଦମନ ବୋଧେ ଖୋଜୁନାହାନ୍ତି, ସେ ଖୋଜୁଛନ୍ତି ପ୍ରତ୍ୟକ୍ଷ ପରମେଶ୍ୱର, ଯାହା ବୈକୁଣ୍ଠ ଗୋଲକରେ ଯିଏ ବିଳାସ କରନ୍ତି ସେ କୋଠି ମର୍ତ୍ତ୍ୟରେ ଅଛନ୍ତି କି। ଆଉ ଭଗବାନ ଭକ୍ତର ଆଶା ଅବଶ୍ୟ ପୂରଣ କରନ୍ତି, ଭକ୍ତର ଆଶା ଭଗବାନ ଅବଶ୍ୟ ପୂରଣ କରନ୍ତି। ଜନକଙ୍କୁ କହିଛନ୍ତି ଗୋଟିଏ ବାକ୍ୟରେ ଥରେ ବିଷ୍ଣୁ ନାରାୟଣ, ଜନକ ମୋ ଜଗତରେ କିଛି ବସ୍ତୁର ଅଭାବ ନାହିଁ, ମୋର ଜଗତରେ କିଛି ବସ୍ତୁର ଅଭାବ ନାହିଁ, ତୁମେ ଖୋଜ, ବର୍ତ୍ତମାନ ସୁଦ୍ଧା ତୁମେ ପାଇନ ବୋଲି ତୁମେ ଭାବନ ଯେ ନାହିଁ ଅଛି, ତୁମେ ପାଇନ, ନାହିଁ ବୋଲି କେମିତି କହିଦଉଛ, ନାହିଁ ବୋଲି କହିପାରିବନି, ସବୁ ଅଛି, ସବୁ ନହେଲେ ମୋର ପୂର୍ଣ୍ଣତା କିପରି ପ୍ରମାଣିତ ହବ, ସବୁ ଅଛି, ଖୋଜ, ଆଉ ଖୋଜ, ଖୋଜିଲେ ପାଇବ। ଜନକଙ୍କୁ ନାହିଁ, ଶୁକଦେବଙ୍କୁ କହିଥିଲେ, ଶୁକଦେବଙ୍କୁ କହିଥିଲେ ମୋର ଗୁରୁ ହେବା ପାଇଁ ଉପଯୁକ୍ତ ବ୍ୟକ୍ତି ନାହାନ୍ତି ବୋଲି କହିଲେ, ମର୍ତ୍ତ୍ୟରେ ଦୋଷୁ ନାହାନ୍ତି, ମାନେ ଅଛନ୍ତି, ତମେ ଆଉ ଖୋଜ। ଯେମିତି ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ ଦେଖିଲା ବେଳେ କହିଥିଲେ ବଡ଼ ସୁନ୍ଦର ବାକ୍ୟଟିଏ, ଆପଣମାନଙ୍କର କାହାର ମନେ ଥିବ, ବହୁନ୍ୟ ଦୃଷ୍ଟପୁର ବାଣେ ପଶ୍ଚାଶ୍ଚର୍ଯ୍ୟାଣେ ଭାରତ, ବହୁନି ଅଦୃଷ୍ଟ ପୂର୍ବାଣୀ ପଶ୍ୟ ଆଶ୍ଚର୍ଯ୍ୟାଣୀ, ଆଶ୍ଚର୍ଯ୍ୟାଣୀ ଅଦୃଷ୍ଟ ପୂର୍ବାଣୀ ପଶ୍ୟ, କଣ କଣ ଦେଖିବ ନା, ବଡ଼ ସୁନ୍ଦର ବାକ୍ୟଟିଏ, ଯେ ଯାହା ଦେଖୁଛ ଦେଖ, ଯାହା ଶୁଣୁଛ ତାହା ଦେଖ, ଯାହା କେବେ ଦେଖିନ କି ଶୁଣିନ ତାହା ମଧ୍ୟ ଦେଖ ମୋ ଦେହରେ, ଏବଂ ଆଉ ଯଦି କିଛି ଏସବୁ ବାଦ ଆଉ କିଛି ଯଦି ତୁମର ଦେଖିବା ପାଇଁ ଲାଳସା ଜାତ ହଉଛି ତୁ ମୋର ଉପରେ ଦେଖ, ନାଇଁ କି ଯୋଉ ଅନ୍ତିମ ଶବ୍ଦଟି, ଯାହା ବିଶ୍ୱରେ ଅଛି ତୁମେ ଦେଖିବାକୁ ପାଉଛ ଏଇଟା ସବୁ ମୋ ଦେହରେ ଦେଖ, ଯାହା କେବେ ଦେଖିନ କିନ୍ତୁ ଶୁଣିବାକୁ ମିଳୁଛି ଏମିତି ଅଛି ବୋଲି ସେଗୁଡ଼ା ମଧ୍ୟ ଦେଖ, ଆଉ ଯାହା ତୁମେ କଳ୍ପନା କରୁଛ ଚାହୁଁଛ ଦେଖିବାକୁ ଏ ଜଗତରେ ନାହିଁ କି ଶୁଣିନ କି କିଛି ନାହିଁ, କିନ୍ତୁ ତୁମର ଇଚ୍ଛା ହଉଛି ଦେଖିବାକୁ ତା ବି ଦେଖ, ଗୋଟେ ଏକ୍ସଟ୍ରା ଶକ୍ତି ତ ଏହି ପ୍ରକାର ଭାବରେ
ବିଶ୍ୱରେ ସବୁ କିଛି ଅଛି ନାହିଁ ଏ କଥା ନୁହଁ। ତେଣୁ ଇନ୍ଦ୍ରଦୁମ୍ନଙ୍କର ଖୋଜୁଥିବା ପଦାର୍ଥ ଯେ ବିଶ୍ୱରେ ନାହିଁ ସେ କଥା କହିହେବନି, ଆଉ ତାର ସନ୍ଧାନ ମଧ୍ୟ ଖୋଜି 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 ଶେଷରେ ମହାତ୍ମା ଇନ୍ଦ୍ରଦୁମ୍ନ ପାଇଛନ୍ତି। ସନ୍ଧାନ ପାଇଲା ପରେ ତାର ସତ୍ୟତା ମଧ୍ୟ ପ୍ରମାଣ କରିଛନ୍ତି, ଲୋକ ପଠାଇ ଦେଖିଛନ୍ତି, ବିଦ୍ୟାପତିଙ୍କୁ ପଠାଇ ଯେ ନାହିଁ ଯାହା ସେ ଶୁଣିବାକୁ ପାଉଥିଲେ ତାହା କେବଳ ଶୁଣା କଥା ନୁହେଁ, ବାସ୍ତବ କଥା, ପୁରୁଷୋତ୍ତମ ଧାମ ଅଛି, ଦକ୍ଷିଣ ସମୁଦ୍ର କୂଳରେ ନୀଳାଚଳ ରହିଛି, ନୀଳାଚଳର ଚୂଡ଼ାରେ କଳ୍ପବଟ ରୋହିଣୀ କୁଣ୍ଡର ମଧ୍ୟବର୍ତ୍ତୀ ସ୍ଥଳରେ ମାଧବ ବିରାଜମାନ କରୁଛନ୍ତି, ସ୍ୱର୍ଣ୍ଣ ପଦ୍ମ ପରିସ୍ଥିତ ଅଛି, କେବଳ ଶୁଣା କଥା ନୁହେଁ। ଯେତେବେଳେ ଏହା ନିର୍ଣ୍ଣିତ ହୋଇଗଲା, ସୁନିଶ୍ଚିତ ହୋଇଗଲା, ବ୍ୟଗ୍ର ହେଉଥିଲା ଇନ୍ଦ୍ରଦୁମ୍ନଙ୍କର ଚିତ୍ତ, ସେ ପ୍ରସ୍ତୁତ ହେଉଛନ୍ତି। କାଲି ଆମେ ଯଥେଷ୍ଟ ଭାବରେ ଆଲୋଚନା କରିଛେ ଯେ କୌଣସି ମହତ କାର୍ଯ୍ୟରେ ଉପକ୍ରମ ଆରମ୍ଭ କଲେ ତାର ମାଙ୍ଗଲ୍ୟ ନିଧାନ କରିବାକୁ ହୁଏ। ଏହା ଆମର ସନାତନୀୟ ସଂସ୍କୃତି। ଆମେ କୌଣସି ଗୋଟିଏ କାର୍ଯ୍ୟ କଲେ, ବ୍ରତହରଟିଏ କରିବାକୁ ଗଲେ, ଆମର ହୁଳହୁଳି ପକାଇବାଠୁ ପୂର୍ଣ୍ଣକୁମ୍ଭ ଥୋଇବାଠୁ ନାନା ପ୍ରକାରର ମାଙ୍ଗଳିକ କର୍ମ, ମାଙ୍ଗଳିକ କାଳ ଓ ଦ୍ରବ୍ୟ କଥା କାଲି ଆଲୋଚନା କରିଛେ, ତତ୍ତ୍ୱବଞ୍ଚକ, ତା ଭିତରେ ଦ୍ରବ୍ୟ ଓ କାଳର କେମିତି ପ୍ରାଧାନ୍ୟ ଆସୁଛି, ଅମଙ୍ଗଳ ସୂଚକ କାଳ ଓ କର୍ମ, ମଙ୍ଗଳ ସୂଚକ କାଳ ଓ କର୍ମ, ଅମଙ୍ଗଳ ସୂଚକ କାଳ କର୍ମକୁ ପରିହାର କରି ମଙ୍ଗଳ ସୂଚିତ କାଳ କର୍ମକୁ ଆମେ ଶୁଭକର୍ମର ପ୍ରାରମ୍ଭରେ ଅନୁଷ୍ଠାନ କରୁ, ଆମର କାର୍ଯ୍ୟ କେମିତି ନିର୍ଭରରେ ପୂର୍ଣ୍ଣ ହୁଅ ବୋଲି। ସେହି ହିସାବରେ ରାଜା ଇନ୍ଦ୍ରଦୁମ୍ନ ବିପୁଳ ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ତାଙ୍କର ପ୍ରସ୍ତୁତି ପର୍ବ। ଏ ସମସ୍ତ ପ୍ରସ୍ତୁତି ପରେ ପରିଶେଷରେ ରାଜାମାନଙ୍କର ଗୋଟିଏ ମଙ୍ଗଳାରୋପଣ ବା ମଙ୍ଗଳାରୋପଣ ବ୍ୟବସ୍ଥା ଅଛି, ଏଇଟା ରାଜାମାନଙ୍କ ପାଇଁ ହୁଏ, ଏମାନଙ୍କ ପ୍ରତି ମଙ୍ଗଳ ଆରୋପିତ କରାଯାଏ, କେମିତି ବ୍ରାହ୍ମଣମାନେ ଏବଂ ଆଶୀର୍ବାଦ ଦେଇ ହରିଦ୍ରାଯୁକ୍ତ ତଣ୍ଡୁଳ କଣ କହନ୍ତି ଯେ ଅକ୍ଷତ ତ ହରିଦ୍ରାଯୁକ୍ତ ଅକ୍ଷତ ସେଚନ କରି ଅନ୍ୟାନ୍ୟ ମାଙ୍ଗଳିକ ବସ୍ତୁ ସ୍ପର୍ଶ କରେଇ ମସ୍ତକରେ ଅନେକ ମାଙ୍ଗଳିକ ବସ୍ତୁ ସ୍ପର୍ଶ କରେଇ ମଙ୍ଗଳ ଆରୋପଣ କରାଯାଏ, ତାଙ୍କ ଉପରେ ମଙ୍ଗଳ ଆରୋପଣ କରାଯାଏ, ବିଛେଇ ଦିଆଯାଏ, ଶୁଭ ମାଙ୍ଗଲ୍ୟ କଲ୍ୟାଣ ମନ୍ତ୍ର ବଳରେ ବିଛେଇ ଦିଆଯାଏ, ତାକୁ ମଙ୍ଗଳାରୋପଣ କରନ୍ତି। ହେମପୀଠ ପରିସ୍ଥିତ, ହେମପୀଠ ଉପରେ, ସୁବର୍ଣ୍ଣ ପୀଠ ଉପରେ ରାଜା ଇନ୍ଦ୍ରଦୁମ୍ନ ବସିଲେ ମଙ୍ଗଳାରୋପଣ ନିମନ୍ତେ। ବସିକିରି ପ୍ରଥମେ ବ୍ୟାସଦେବ କହୁଛନ୍ତି କଣ କଲେ, ପ୍ରାଙ୍ଗମୁଖ ପ୍ରାଚୀ ଦିଗକୁ ମୁଖ କରିକିରି ବସିଲେ, ମୁହଁ କରି ବସିଲେ, ପ୍ରାଚୀ ପୂର୍ବ ଦିଗ, ପ୍ରାଙ୍ଗମୁଖ ଶ୍ରୀଧରଂ ଦେବଂ ମଧୁସୂଦନ ମଙ୍ଗଳାୟତନ ବିଷ୍ଣୁ ସର୍ବ ମଙ୍ଗଳ କାରଣ ସ୍ମରଣାତ୍ ଅଶ୍ୟ ନଶ୍ୟନ୍ତି ପାତକାନେ ବହୁନ ଅପି ସୌମନଶ୍ୟାମଥୁ ମାଳା ସ୍ମରଣାତ୍ ଅଶ୍ୟ ନଶ୍ୟନ୍ତି ପାତକାନେ ବହୁନ୍ୟପି। ତ ଭଗବାନ ବିଷ୍ଣୁ ସକଳ ମଙ୍ଗଳର ନିଧାନ, ସକଳ କଲ୍ୟାଣର ନିଧାନ, ହରିସ୍ମରଣ ମାତ୍ରେ, ହରିସ୍ମରଣ ମାତ୍ରେ ସମସ୍ତ ବିଘ୍ନ ବିପଦ ଦୂର ହୁଏ, ସମସ୍ତ ମାଙ୍ଗଲ୍ୟ ଓ କଲ୍ୟାଣ ଉପସ୍ଥିତ ହୁଏ। ଏଇଟା ଆମର ମୁନି ଋଷିମାନଙ୍କର ବେଦ ଉପନିଷଦର ସୁଦୃଢ଼ ଯୁକ୍ତି, ସୁଦୃଢ଼ ଯୁକ୍ତି। ସେ କହୁଛନ୍ତି ତୁମେମାନେ ଜୀବନରେ ଥରେ ଅଧେ ପରୀକ୍ଷା କରିକି ଦେଖ, ଘୋର ବିପଦ କାଳରେ, ବିଘ୍ନ କାଳରେ, ସଙ୍କଟ କାଳରେ ଖାଲି ଭଗବାନଙ୍କୁ ସ୍ମରଣ କର ତ ବ୍ୟାକୁଳ ପ୍ରାଣରେ, ପ୍ରଭୁ ପ୍ରଭୁ
ଭାସିଗଲି ପ୍ରଭୁ, ରକ୍ଷା କର ପ୍ରଭୁ, ଖାଲି ସ୍ମରଣ। ଯଦି ଭଗବାନ ମନେ ପଡ଼ିଗଲେ ଆପଣଙ୍କ ଅମଙ୍ଗଳ ଅଛୁଇଁ ପାରିବନି। ଦୁର୍ଭାଗ୍ୟ ବିପଦ କାଳରେ ଆମର ଈଶ୍ୱର ମନେ ପଡ଼ନ୍ତି ନାହିଁ, ବିପଦ କାଳରେ ଈଶ୍ୱର ମନେ ପଡ଼ନ୍ତି ନାହିଁ, କିନ୍ତୁ ମୃତ୍ୟୁ କାଳରେ ଈଶ୍ୱର ମନେ ପଡ଼ନ୍ତି ନାହିଁ। ଜନମ ଜନମ ମୁନି ଯତ୍ନ କରା ହେ ଅନ୍ତରାମ କହି ଆବତ ନାହିଁ, ଆମେ କିଏ ମୃତ୍ୟୁଟା ମଧ୍ୟ ଏକ ପ୍ରକାର ବିପଦ ନାମ ପାଇଁ ଆଉ ସବୁଠାରୁ ବଡ଼ ବିପଦ, ଆଉ ସବୁଠାରୁ ବଡ଼ ବିପଦ। ଆମକୁ ଯଦି କୁହାଯାଏ ତୁମେ ଏ ବିପଦଟାକୁ ଗ୍ରହଣ କରିବ ନା ମରଣକୁ ଗ୍ରହଣ କରିବ, ଆମେ ମରଣକୁ କେବେ ଗ୍ରହଣ କରିବାନି। ବିପଦଟା ଆଜି ଅଛି କାଲି ଚାଲିଯିବ, ଟିକେ ଶହେ ସମ୍ଭାଳିକିରି କେତେ ଦିନ ଗଡ଼େଇଦେଲେ ଗଲା, ଆଉ ମରଣ ଆସିଲେ ତ ଚିରଦିନ ପାଇଁ ମୁଁ ଗଲି। ବିଘ୍ନ ବିବାହ, ମୋର ଜମି ନେଇଯାଅ, ମୋର ସୁନା ନେଇଯାଅ, ମୋର ହାତଟା କି ଗୋଡ଼ଟା ପଛେ କାଟିକରି ନେଇଯାଅ, ମୋ ପ୍ରାଣ ନିଅନି। ଅତଏବ ଅନ୍ୟାନ୍ୟ ବିଘ୍ନ ବିପଦକୁ ବରଂ ଆମେ ବରଣ କରିବା ମୃତ୍ୟୁର ବିନିମୟରେ। ତେଣୁ ମୃତ୍ୟୁ ହେଉଛି ସବୁଠାରୁ ବଡ଼ ବିପଦ ବିଘ୍ନ ଆମମାନଙ୍କ ପାଇଁ। ଅବଶ୍ୟ ପ୍ରକୃତରେ ମରଣଟା ଆମେ ଯାହା ଭାବୁଛେ ମୃତ୍ୟୁଟା ସେଭଳିଆ ଜିନିଷ ନୁହେଁ, ମୃତ୍ୟୁଟା ସେଭଳିଆ ଜିନିଷ ନୁହେଁ। ଆମର ଗୋଟେ ଅଯଥା ମାୟାକଳ୍ପିତ ଭୟ, ମୁଁ ମରିଗଲି ମୁଁ ମରିଯିବି, ଅଯଥା ଭୟଟେ। ମୃତ୍ୟୁଟା ସେମିତି କିଛି ଖରାପ ଜିନିଷ ନୁହେଁ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ, ଏଟା ମଙ୍ଗଳ ବିଧାନ ଭଗବାନଙ୍କର। ପୁରାତନ ଦୁର୍ବଳ ଦୁଃସ୍ଥ ଅକର୍ମଣ୍ୟ ଦେହଟେ ପରିତ୍ୟାଗ କରି ନୂତନ କଳିବର ଲାଭ କରିବା, ପୁରାତନ ବସ୍ତ୍ରକୁ ଚିରା ଫଟା ମଇଳା ଲୁଗାକୁ ଫେଙ୍ଗି ଦେଇ ନବବସ୍ତ୍ର ପରିଧାନ କରିବା କି ମନ୍ଦ? ସେଟା ଆମ ପାଇଁ ତ କଲ୍ୟାଣକର ଆମେ ଭାବୁ। ଆମେ ଚିରା ଫଟା ମଇଳା ଲୁଗାଟେ ପିନ୍ଧିଦେଲେ ଜଣେ କହେ ଏଟା ଗୋଟେ କଣ ପିନ୍ଧୁଛନ୍ତି, ଭଲ ଧୋତି ଖଣ୍ଡେ ପିନ୍ଧ, ନୂଆ ଧୋତି ଖଣ୍ଡେ ପିନ୍ଧିଲେ ଆମ ପାଇଁ ସେଟା କଲ୍ୟାଣ ହେଲା ନା ଅକଲ୍ୟାଣ ହେଲା? ତଦୂର ମରଣଟା ଆମ ପାଇଁ ଗୋଟେ ପ୍ରକାର କଲ୍ୟାଣ, କିନ୍ତୁ ମାୟା ତମକୁ ସବୁ ଓଲଟା କିରି ଦେଖେଇବ। ଯଦିଓ ଆମେ ଜାଣୁଛେ ଜାତସ୍ୟ ହେ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ ଅପରିହାର୍ଯ୍ୟାର୍ଥେ, ଭଗବାନ ବତଉଛନ୍ତି ଚିନ୍ତା କାହିଁକି କରୁଛ ମରଣ ପାଇଁ? ମରଣ ପାଇଁ କଣ ଗୋଟେ ଏତେ ଚିନ୍ତା? ଆ ତ ସ୍ୱାଭାବିକ କଥା, ଏଟା ସ୍ୱାଭାବିକ କଥା, ଆ କିଛି ବଡ଼ କଥା ନୁହେଁ। ବାସାଂଶୀ ଜର୍ଣ୍ଣାନି ଯଥା ବିହାୟ ନବାନି ଗୃହାତେ ନରୋପରାଣି ତରା ତଥା ଶରୀରାଣି ବିହାୟ ଜିନ୍ନ ନ୍ୟାନ୍ୟାନି ସଂଜାତେ ନବାନି ଦେହି, ନୂଆ ଦେହଟା ତୁମେ ପାଇବ, ଏଟା ଆନନ୍ଦର କଥା। କିନ୍ତୁ ଆମେ ଡରି ମରୁ ମୃତ୍ୟୁକୁ। ଏ ବିଘ୍ନ ବିପଦ ଓ ମୃତ୍ୟୁ ପ୍ରଭୃତି କାଳରେ ଆମର ଈଶ୍ୱର ମନେ ପଡ଼ନ୍ତି ନାହିଁ। ଯଦି ମନେ ପଡ଼ିଯାଆନ୍ତେ ଆମର ସବୁ ଦୁଃଖ ସେଠି ଦୂର ହୋଇଯାଆନ୍ତା। କିଛି ଆମକୁ ବିଘ୍ନ ବିପଦ କାଳରେ ଈଶ୍ୱର ମନେ ପଡ଼ିଗଲେ, ହରିସ୍ମରଣ ହୋଇଗଲେ, ଆଉ କୌଣସି ବିଘ୍ନ ବିପଦ ରହିବନି। ଯସ୍ମରିତ ପୁଣ୍ଡରୀକାକ୍ଷମ ସର୍ବକଲ୍ୟାଣ ଭାଜନମ, ସମସ୍ତ କଲ୍ୟାଣ ଭାଜନ ସେ ହୁଏ ଯିଏ ହରିସ୍ମରଣ କରିଦିଏ, ସର୍ବକଲ୍ୟାଣ ଭାଜନମ, ସମସ୍ତ କଲ୍ୟାଣ ଆସି ତା ପାଖରେ ପହଞ୍ଚେ। ଈଶ୍ୱରଙ୍କୁ ସ୍ମରଣ କଲା କଲାକ୍ଷଣେ, କିନ୍ତୁ ଆମର ସେ ସମୟରେ ଈଶ୍ୱର ମନେ ପଡ଼ନ୍ତି ନାହିଁ। ଆମର କଥା ଛାଡ଼ନ୍ତୁ, ମୁନି ଋଷିମାନଙ୍କର ମଧ୍ୟ ମନେ ପଡ଼ନ୍ତିନି, ମୁନି ଋଷିମାନଙ୍କର ମଧ୍ୟ ମନେ ପଡ଼ନ୍ତିନି। ଜନ୍ମ ଜନ୍ମ ମୁନି ଯତ୍ନ କରା ହିଁ, କେମିତି ମଲା ଆଡ଼କୁ ଟିକେ ରାମ ବୋଲି କହିଦେବି, ଅନ୍ତରାମ କହି ଆବତ ନାହିଁ, ଚେଷ୍ଟା କରୁଛନ୍ତି ହେଇପାରୁନି। ମୃତ୍ୟୁ ସମୟରେ ଈଶ୍ୱର ମନେ ନ ପଡ଼ି ଖାଲି ପ୍ରାକୃତ ସାଂସାରିକ କଥା ଉଡ଼େ, ଧନ ସମ୍ପତ୍ତି ପୁତ୍ର କନ୍ୟା ଋଣ ବାଡ଼ି ଭଲ ମନ୍ଦ ଜମି ବାଡ଼ି ଘର ଦ୍ୱାର ଏଗୁଡ଼ାକ ହିଁ ମନେ ପଡ଼ିବ ନା, ଈଶ୍ୱର ମନେ ପଡ଼ିବନି। ସେଥିପାଇଁ ଗୋଟିଏ ଭକ୍ତ କାନ୍ଦି କାନ୍ଦି ଭଗବାନଙ୍କ ଚରଣାରବିନ୍ଦରେ କହୁଛି ପରା, ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କପବାତ ପିତ୍ୟ
କଣ୍ଠାବରୋଧନ ପର ସ୍ମରଣମ କୁତସ୍ତେ କୋଉଠୁ ଆପଣଙ୍କ ସ୍ମରଣ ସେତେବେଳେ ଆସିବ ସେତେବେଳେ ଆପଣ ମନେ ପଡ଼ିବେନି ଆଜିଠୁ ମୁଁ ମୋର ମନଟି ଆପଣଙ୍କ ପାଦବଦ୍ଧ ଭିତରେ ପୁରେଇ ଦେଉଛି ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରି ହବନି ମୃତ୍ୟୁ ବେଳେ ଈଶ୍ୱର ମନେ ପଡ଼ିବେ କିପରି ପ୍ରହ୍ଲାଦ ଉପାୟ ବତେଇଛନ୍ତି ସାଙ୍ଗମାନଙ୍କୁ ବତାଉଛନ୍ତି ଆରେ ଚଣ୍ଡାଳେ ଦୈତ୍ୟ ହେଇଗଲେ କଣ ହେଇଗଲା ଅସୁର ହେଇଗଲେ କଣ ହେଇଗଲା କଣ ଭଗବାନଙ୍କ କୃପା ମିଳିବନି ଈଶ୍ୱର ବଡ ନିରପେକ୍ଷ ଆମେ ଦୈତ୍ୟ ହେଲେ ମଧ୍ୟ ଆମେ ଯଦି ସୁରଦ୍ରୋହ ନ କରିବା ଦେବତା ଦ୍ରୋହ ନ କରିବା ଆମକୁ ଭଗବାନ କେବେ ହେଲେ କ୍ଷତି ପହଞ୍ଚାଇବେନି ଆମକୁ ସବୁବେଳେ ସ୍ନେହ କରିବେ ଶ୍ରଦ୍ଧା କରିବେ ଯତ୍ନ ରଖିବେ ଦୈବାସୁର ତ ଭଗବାନଙ୍କର ସଂସାରର ସୃଷ୍ଟି ଦୌସର୍ଗ ଭୂତେ ଲୋକେଶ ମାନେ ଦୈବମ ଆସୁର ନେଇ ବଛ ଭଗବାନ ଯୋଡ଼ିଏ ନିର୍ମାଣ କରିଛନ୍ତି ଗୋଟିଏ ଦୈବ ସ୍ୱର୍ଗ ଗୋଟିଏ ଆସୁର ସ୍ୱର୍ଗ ସ୍ୱର୍ଗ କହିଲେ ସୃଷ୍ଟି ସେ ଆମକୁ କାହିଁକି ବିଗିଡ଼ିବେ ଆମ ପାଇଁ କାହିଁକି ପକ୍ଷପାତତା କରିବେ ସେ ନିରପେକ୍ଷ କିନ୍ତୁ ତାଙ୍କ ଭକ୍ତ ହେଲେ ମଧ୍ୟ ଯଦି ଦେବଦ୍ରୋହ କିଏ କଲା ଧର୍ମଦ୍ରୋହ କଲା ବେଦଦ୍ରୋହ କଲା ତାହେଲେ ଭଗବାନ ବିଗିଡ଼ିବେ ସେ ଅସୁର ହୁଅ କି ଦେବତା ଆମେ ଯେତେକାଳ ପର୍ଯ୍ୟନ୍ତ ଧର୍ମଦ୍ରୋହୀ ହେଇନେ ବେଦଦ୍ରୋହୀ ହେଇନେ ଦେବଦ୍ରୋହୀ ହେଇନେ ଆମକୁ କେବେ ହେଲେ ଏବଂ ମୃତ୍ୟୁକାଳରେ ଈଶ୍ୱରଙ୍କୁ ସ୍ମରଣ କରି ଦେହ ତ୍ୟାଗ କରିବା ଠାରୁ ବଳି ବଡ଼ ସୌଭାଗ୍ୟ ଜୀବନ ଆଉ କିଛି ନାହିଁ ଜଙ୍ଗ ଜଙ୍ଗ ବାପେ ସମାନ ଭାବ ତ୍ୟଜତନ୍ତେ କଳେଇ ବରମ ତମ ତମ ଏ ବେଟି କହନ୍ତି ଅସଦା ତଦ୍ଭାବ ଭାବିତ ଯୋଉ ଯୋଉ ଭାବକୁ ଭାବି ଭାବି ଆମେ ଦେହ ତ୍ୟାଗ କରିଦେବା ସେଇ ସେଇ ଅବସ୍ଥା ଓ ଦେହ ଆମେ ପରବର୍ତ୍ତୀ ଜନ୍ମରେ ପାଇବା ମୃତ୍ୟୁ ପରେ ଜନ୍ମ ଭାବ ଏଡ଼େ ବଡ଼ ଋଷି ଭରତ ମୁନି ନବଦ୍ୱୀପ ପୃଥିବୀ ତାଙ୍କର ଥିଲା ରାଜ୍ୟ ମାନେ ନବଦ୍ୱୀପ ବୋଲେ ନଅଟା ଗଦ୍ୱୀପ ସମଗ୍ର ପୃଥିବୀର ସେ ରାଜା ଥିଲେ ତାକୁ ଅନାୟାସରେ ଛାଡ଼ିଦେଲେ ଲୋଭ ଗ୍ରାସ କଲାନି ଏଡ଼େ ତ୍ୟାଗୀ ଅନାୟାସରେ ଛାଡ଼ିଦେଇ ଅରଣ୍ୟକୁ ପଳେଇଲେ ଏଡ଼େ ବଡ଼ ସମ୍ପତ୍ତି ସମଗ୍ର ପୃଥିବୀଟା ତାଙ୍କର ସମ୍ପତ୍ତି ଥିଲା ତାକୁ ଏଗୁଡ଼ାକରୁ କ'ଣ ମିଳିବ ହେ ଭୋଗ କରି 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 ଏତେ କାଳ ବ୍ୟତିଗଲା ଚାରୋଟି ତ ହରିସ୍ମରଣ କରିବା ପଳେଇଲେ ଅରଣ୍ୟକୁ ଅରଣ୍ୟରେ ଶାଳ ଗ୍ରାମ ଉପାସନା କଲେ ଗଣ୍ଡୁକୀ କୂଳରେ ବସି ତୁଳସୀ ବନ ଭିତରେ ଚତୁର୍ଦିଗରେ କୋଟି କୋଟି ତୁଳସୀ ବୃକ୍ଷ ମଝିରେ ଶାଳଗ୍ରାମ ରଖି ତୁଳସୀ ଦେଇ ଉପାସନା କରି ଲାଗ ଘଟଣା ଏମିତି ଘଟିଲା ଯେ ମୃଗ ଶିଶୁଟିର ପ୍ରଲୋଭନରେ ପଡ଼ିଗଲେ ଆହା ମୃଗ ଶିଶୁଟି ପାଳିଥିଲେ ବହୁତ କଥା ଶୁଣିଛନ୍ତି ଆପଣମାନେ ଆହା ମୃଗ ଶିଶୁଟି ମୋର କୁଆଡ଼େ ହଜିଗଲା କୁଆଡ଼େ ପଳେଇଲା ବାଘ ଖାଇଦେଲା କି ବିଲୁଆ ଖାଇଦେଲା କି ଗଧିଆ ଖାଇଦେଲା କି ବଞ୍ଚୁଛି କି ନାହିଁ ତା ଉପରେ ଗୋଟେ ସ୍ନେହ ଆସିଯାଇଥିଲା ମଲା ଆଡ଼କୁ ସେ ମୃଗ ଶିଶୁଟି ମନେ ପଡ଼ିଗଲା ମୃଗଟେ ହେଇ ଜନ୍ମ ହେଲେ ଏଡ଼େ ବଡ଼ ଋଷିଟେ ମୃଗଟେ ହେଇକିରି ଜନ୍ମ ହେଲେ ମୃଗକୁ ଚିନ୍ତା କରି କରି ପ୍ରାଣତ୍ୟାଗ କରିଥିବାରୁ ମୃଗଟିଏ ହେଇକିରି ଜନ୍ମ ହେଲେ ଯୋଉ ଲୋକ ଶଶାଗରା ମହିକି ପରିତ୍ୟାଗ କରିଦେବାର ଶକ୍ତି ରଖୁଛି ଯେ ସମଗ୍ର ଚତୁର୍ଥ କାଳ ଶାଳଗ୍ରାମ ସେବାରେ ନିଷ୍ଠାପର ଭାବରେ ଜୀବନ ବିତେଇଲେ ମୃଗ ଶିଶୁକୁ ପାଳନ କରିବାରେ ତାଙ୍କର କିଛି ଦୋଷ ନାହିଁ ସେ ପରମ ଧର୍ମ କରିଛନ୍ତି କିନ୍ତୁ ଦୋଷ କୋଠି ରହିଗଲା ମୃତ୍ୟୁକାଳକୁ ମନେ ପଡ଼ିଗଲା ମୃଗ ଶିଶୁଟା ଈଶ୍ୱର ମନେ ପଡ଼ିଲେନି ମୃଗ ହେଇକିରି ଜନ୍ମ ହେଲେ ତେଣୁ ପ୍ରହ୍ଲାଦ ସାଙ୍ଗମାନଙ୍କୁ ସବୁ ବତେଇକିରି କହିଲେ କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭଂ ମାନୁଷମ ଦେହମ ଯଦ୍ୟପି ଧ୍ରୁବମ ଅର୍ଥଦମ ଯଦ୍ୟପି ଅଧ୍ରୁବମ ଅର୍ଥଦମ ମାନୁଷ ଦେହ ଯଦ୍ୟପି ଅଧ୍ରୁବ ବେଶୀ ଦିନ ରହିବନି କେତେବେଳେ ପଳେଇଯିବ କହି ହେବନି କିନ୍ତୁ ମୂଲ୍ୟବାନ ଅର୍ଥଦମ ମୂଲ୍ୟବାନ ଉପକାରୀ ମନୁଷ୍ୟ ଦେହଟା ଉପକାରୀ ଅସ୍ଥାୟୀ ହୋଇପାରେ କିନ୍ତୁ ଯେତିକି ଦିନ ରହିବ ବଡ଼ ଉପକାରୀ କଣ କରିବାକୁ ହେବ ନାଇଁ ମନୁଷ୍ୟ ଦେହରେ ମୃତ୍ୟୁକାଳରେ ହରିସ୍ମରଣ ହୋଇଗଲେ ଆଉ କିଛି ଚିନ୍ତା କରିବାର ନାହିଁ ପ୍ରୟାଣ କାଳେ ପ୍ରାଣ ପ୍ରୟାଣ କାଳରେ
ମନସା ଚଳେନ ଭକ୍ତିଆ ଯୁକ୍ତ ଯୋଗ ବଳେନ ଚଳିବ ଭୃବୋର ମଧ୍ୟ ପ୍ରାଣ ଆବେଶ ସମ୍ୟକ ସତଙ୍ଗ ପରମ ପୁରୁଷମ ଉପୈତି ଦିବ୍ୟ ସିଦ୍ଧାସର ଗତିବ୍ୟ ଲୋକକୁ ସେ ଯାଏ ମହାପାତକ ହେଇଥାଉ ମହାପାତକ ହେଇଥାଉ ମଲା ଆଳୁକୁ ହରି ବୋଲି କହିଦେଲା କି ମନେ ପଡ଼ିଗଲେ ଆହେ ଗୋବିନ୍ଦ ବୋଲି ବାହାର ପଡ଼ିଲା ପ୍ରାଣ ଛାଡ଼ିଗଲା ହରିଦାସ ଠାକୁରଙ୍କ ଭଳିଆ ଶ୍ରୀକୃଷ୍ଣ ଚୈତନ୍ୟ ମୁଖ କହିଲ ନିରୀକ୍ଷଣ ନାମର ସହିତ ପ୍ରାଣ କହିଲ ପ୍ରୟାଣ ନାମର ସହିତ ପ୍ରାଣ କହିଲ ପ୍ରାଣ ନାମ ସହ ନିଶ୍ୱାସଟା ଯିବା ଆଉ ଫେରିବନି ଏ କଥା ତ ରାମ କହିଛି ଗଲା ନିଶ୍ୱାସଟା ଯାଉଛୁ ପବନଟା ଯାଉଛୁ ତ ରାମ ଉଚ୍ଚାରଣ କରି ଆଉ ଫେରିଲାନି ନାମର ସହିତ ପ୍ରାଣ କହିଲ ପ୍ରୟାଣ ନାମ ସହ ପ୍ରାଣ ତ୍ୟାଗ କଲେ ଏଭଳିଆ ଯଦି ଜୁଟିଗଲା ସାଙ୍ଗମାନେ ପଚାରିଲେ ହୈରେ ପ୍ରହ୍ଲାଦ ଏଭଳିଆ କେମିତି ଜୁଟିବ ରେ ମଲା ବେଳକୁ କେମିତି ନିଶ୍ଚିତ ଭାବରେ ଭଗବାନ ମନେ ପଡ଼ିବ ଆମକୁ ଟିକେ ବତାଟି କ'ଣ କଲେ ନିଶ୍ଚୟ ଭଗବାନ ମନେ ପଡ଼ିବେ କାହାରି ଭଗବାନ ମନେ ପଡ଼ୁନାହାନ୍ତି ମୁନି ଋଷିମାନଙ୍କର ମଧ୍ୟ ଈଶ୍ୱର ମନେ ପଡ଼ୁନାହାନ୍ତି ମୃତ୍ୟୁ ସମୟକୁ ଖାଲି କଲବଲ ଛଟପଟ ନାହିଁ କି କଣ୍ଠାବରୋଧନ ପରମ୍ପରା ଗଭବାତ ବିତ୍ୟାଇ କୁଆଡ଼ ସରବଣଙ୍କୁ ସ୍ମରଣଙ୍କୁ ତସ୍ତେ କୋଉଠୁ ସ୍ମରଣ ଆସିବ ହରି ସ୍ମରଣ ପ୍ରାଣ ତ ଛାଡ଼ିଲା ବେଳେ କଲବଲ ଛଟପଟ ହେଉଛନ୍ତି ନାହିଁ କି ପ୍ରାଣ ଛାଡ଼ିଲା ବେଳେ କେମିତି ଯନ୍ତ୍ରଣା ହୁଏ ଆମେ ଆଲୋଚନା କରିଛେ ପୂର୍ବରୁ ନାହିଁ କି ପ୍ରାଣ ଛାଡ଼ିଲା ବେଳେ କେମିତି ଯନ୍ତ୍ରଣା ହୁଏ ଛଅଟା ଜାଗାରୁ ପ୍ରାଣର ମୂଳ ଉପୁଡ଼ି ଆସିବ ଯେମିତି କଇଁଫୁଲ ପଦ୍ମ ଫୁଲ ପଦ୍ମ ଫୁଲ ନାହିଁ କଇଁଫୁଲ ଏଡ଼େ ବଡ଼ ମାଢ଼ିଟେ ପଙ୍କ ଭିତରେ ଅଛି ଏତେବେଳେ ଗୋଟେ ମାଢ଼ି ପଙ୍କ ଭିତରେ ଅଛି ଆମେ ଫୁଲଟାକୁ ଧରି ଯେତେବେଳେ ଟାଣିଲୁ ସେ ମାଢ଼ି ଦିହରୁ ତା ଭିତରୁ ଗାତ କରିକିରି ତା ମୂଳଟା ଉପୁଡ଼ି ଆସିଲା ତା ଡେମ୍ଫଟା ତା ବୃନ୍ତଟା କଇଁଫୁଲର ଉପୁଡ଼ି ଆସିଲା ଯେତକ ଭିତରେ ଥିଲା ମାଢ଼ି ଭିତରେ ପଶିକିରି ସେତକ ଧଳା ଦୁଶୁନି କଇଁଫୁଲଟା ଉପାଡ଼ିକି ଦେଖିଲେ ତାର ଅଗ୍ରଭଟା ଧଳା ଦେଖାଯିବନି ଯେତକ ପାଣି ଭିତରେ ଥିଲା ସେଟା ନୀଳ ଦୁଶୁ ଯେତକ ମାଢ଼ି ଭିତରେ ଥିଲା ଇଚ୍ଛାକେ ଦେଢ଼ ହେଉଛି ଭେଟି ହେଇକିରି ସେ ଭିତରୁ ଉପୁଡ଼ିକିରି ଆସିଛି ସେମିତି ଛଅଟା ମାଢ଼ି ଆମ ଦେହ ଭିତରେ ଅଛି ସେ ଛଅଟା ମାଢ଼ିରେ ପ୍ରାଣର ଛଅଟା ମୂଳ ପୋତି ହେଇକି ରହିଛି ଯେତେବେଳେ ପ୍ରାଣ ଛାଡ଼ିବ ଗୋଟେ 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 ଉପୁଡ଼ି ଆସିବ ସେଟା ଉପୁଡ଼ିଲା ବେଳକୁ ମାଢ଼ିରୁ ଭାରି ଯନ୍ତ୍ରଣା ଭାରି କଲଗଲ ଛଟପଟ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ଆମ ଦର୍ଶନ ହୁଏ ଚାରିଟା ତ ଦୁଃଖ ସଂସାରରେ ଆଉ ମରଣ ଯନ୍ତ୍ରଣାଠୁ ଆଉ ଯନ୍ତ୍ରଣା ନାହିଁ ଆଉ ମୁହଁ ମୁହଁ ବିକୃତ ହେଇଯାଏ ଆଉ ଏତିକି ଯନ୍ତ୍ରଣା ହୁଏ ଯେ ମରଣ କାଳରେ ପ୍ରାଣ ଛାଡ଼ିଲା ବେଳକୁ ଶବର ମୁହଁକୁ ଦେଖିଲେ ଭୟ ଲାଗେ ତା ମୁହଁ ବିକୃତ ହେଇଯାଇଥିବ ହସ ହସ ପ୍ରସନ୍ନ ନଥିବ ଯେମିତି ସାଧୁ ପୁରୁଷ ଥିଲେ ନିଷ୍କପଟ ପୁରୁଷ ହୋଇଥିଲେ ପ୍ରସନ୍ନ ମୁହଁ ହେଇଥିବ ମୃତ୍ୟୁ ବେଳକୁ ନାହିଁ ବିକୃତ ହେଇଯାଇଥିବ ମୁହଁ ବିବର୍ଣ୍ଣ ହେଇଯାଇଥିବ ଦେଖିଲେ ଭୟ ଲାଗିବ ମୃତ ଶରୀରକୁ ଦେଖିଲେ ଭୟ ଲାଗେ ଖାଲି ତା ବିକୃତ ମୁହଁକୁ ଦେଖିଲି ମୁହଁ କାହିଁକି ତାର ବିକୃତ ହେଲା ଆମର ଯଦି ପେଟ ବୁଲି ହେଲା ବୋଲି ଆମ ମୁହଁ ବିକୃତ ହେଇଯାଉଛି ସେମିତି ଯନ୍ତ୍ରଣାରେ ତାର ମୁହଁ ବିକୃତ ହେଇଯାଉଛି କାହିଁକି ବିକୃତ ହେଉଛି ନା ତଳେ ସେ କନ୍ଦମାନଙ୍କରୁ ପ୍ରାଣର ମୂଳ ଉପୁଡ଼ି ହେଉଛି ଛଅଟା ଷଟଚକ୍ରମ ଯୁଗର ଷଟଚକ୍ରରେ ଛଅଟା ପ୍ରାଣ ରହିଛି ସେଠି ପୋତି ହେଇକିରି ଗୋଟେ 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 ଉପୁଡ଼ୁଛି ଗୋଟିଏ ଗୋଟିଏ ଉପୁଡ଼ିଲା ବେଳକୁ ଦଶରଥ ମହାରାଜ ବଡ଼ ବିକଳରେ ଯେତେବେଳେ ପ୍ରାଣ ଛାଡ଼ୁଛି ଦଶରଥଙ୍କର ରାମ ଯେତେବେଳେ ଗୋଟେ ଉପୁଡ଼ୁଛି ସହିପାରୁନାହାନ୍ତି ଶ୍ରୀରାମ ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରାଉ ଗୟ ସୁର ଧାମ ତନୁ ପରିହରି କଣ ଗୋଟିଏ ରାଉ ଗୟ ସୁରଧାମ ରାଜା ସ୍ୱର୍ଗକୁ ଗତି କଲେ ଛଅ ଥର ରାମ ନାମ ଉଚ୍ଚାରଣ କଲେ ରାମ ରାମ କହି ରାମ କହି ରାମ ରାମ କହି ରାମ ଛଅ ଥର ରାମ ନାମ କାହିଁକି ଉଚ୍ଚାରଣ କଲେ ଏ ଷଟଚକ୍ର ଋତରେ ପ୍ରାଣବବନ ଉପୁଡ଼ିକିରି ବାହାରୁଛି କଇଁଫୁଲ ମାଢ଼ିରୁ ତାର ବୃନ୍ତ ଉପୁଡ଼ି ଆସିଲା ଭଳିଆ ଗଲା ଗୋଟିଏ ଜିନିଷ ଏଇଠି ଉପୁଡ଼ିଲା ବେଳେ ଗୋଟିଏ ଗୋଟିଏ ମାଢ଼ିରୁ ଉପୁଡ଼ିଲା ବେଳେ ତା ମୂଳଟି ପ୍ରାଣର ମୂଳ ଉପୁଡ଼ିଲା ବେଳେ କିଭଳିଆ ଯନ୍ତ୍ରଣା ଦେହରେ ହୁଏ ତାର ଗୋଟିଏ ସାମାନ୍ୟ ଦୃଷ୍ଟାନ୍ତ ଶାସ୍ତ୍ର ଦେଉଛନ୍ତି ମୁନି ଋଷିମାନେ ଦେଉଛନ୍ତି ଯେ ଗୋଟେ ଚିମୁଣ୍ଡାରେ ମାଡ଼ି ବସିକି ଆମର ବୁଢ଼ା ଆଙ୍ଗୁଠିର ନଖୁଟାକୁ ଧରିକି ଜଣେ କଟକଟିଆ କରି ଉପାଡ଼ି ଦେବ
ବୁଢା ଆଙ୍ଗୁଠିର ନଖଟାକୁ ଉପାଡ଼ିଦେବ। ସେ ନଖଟା ଭିତରକୁ ରହୁଛି ତ ଲମ୍ବିକିରି ତାର ଚେର ସହ ସେ ଭିତରେ ଇଞ୍ଚେକି ଦୁଇ ଇଞ୍ଚ ଯେତେ ପର୍ଯ୍ୟନ୍ତ ନଖଟା ଭିତରକୁ ରହୁଛି ସେ ଏକଦମ ମୂଳରୁ ସବୁ ଉପାଡ଼ି ଆସିଲା। ସେ ନଖଟା ଉପୁଡ଼ା ହେଲାବେଳେ ଅଙ୍ଗୁଳିରେ ଯେଉଁ ଯନ୍ତ୍ରଣା ଚକ୍ରରୁ ପ୍ରାଣ ଉପୁଡ଼ିଲା ବେଳେ ସର୍ବାଙ୍ଗରେ ସେ ଯନ୍ତ୍ରଣା। ଏ ଯନ୍ତ୍ରଣାରେ କୁହରି ମନେ ପଡ଼ିବେ ହଉ ଭଗବାନ ମନେ ପଡ଼ିବେ। ତେଣୁ ଭାଇ ପ୍ରହ୍ଲାଦ ଉପାୟ କଣ? ଭଗବାନ ତ ମନେ ପଡ଼ୁନାହାନ୍ତି ସେତିକିବେଳେ, କଣ ଉପାୟ? ହରିସ୍ମରଣ କେମିତି ହେବ? ତ ପ୍ରହ୍ଲାଦ କହିଲେ କୌମାର ଆଚରିତ ପ୍ରାଜ୍ଞ, ଶିଶୁ କାଳରୁ ଯିଏ ଅଭ୍ୟାସ କରୁଥିବ ତାର ମନେ ପଡ଼ିଯିବ ଅଭ୍ୟାସ ବଳରେ, ନହେଲେ ମନେ ପଡ଼ିବନି। ଶିଶୁ କାଳରୁ ଯିଏ କୁମାର କାଳରୁ ଅଭ୍ୟାସ କରୁଥିବ, ପିଲାଦିନରୁ ଭାଗବତ ଧର୍ମ ଅଭ୍ୟାସ କରୁଥିବ, କୌମାରମ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ, ଇହ ଲୋକରେ ଭାଗବତାନ ଧର୍ମାନ, ଭାଗବତ ଧର୍ମ ବା ଭକ୍ତି ଧର୍ମ କୁମାର କାଳରୁ ଯଦି ଅଭ୍ୟାସ କରିଥିବ ତେବେ ମଲା ବେଳକୁ ମନେ ପଡ଼ିବୁ। ଆମେ ଯଦି କହିବା ହଁ ଟୋକା ଟାକିଳିଆ ସମୟ ଯାଉ, ଭେଣ୍ଡିଆ ସମୟ ଯାଉ, ବୁଢା ହେଲା ବେଳକୁ ହରିଭଜନ କରିବାନି କିଏ, ସେତେବେଳେ କିଛି କାମ ନଥିବ ଘରେ ବସିକିରି ହରିଭଜନ କରିବା ବୁଢା କାଳରେ, ଆଉ ଏ ଆଗରୁ କଣ କରିବା? ତାର ମନେ ପଡ଼ିବନି। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର, ଯାବତ ମୃତ୍ୟୁ ଅଛି ଦୂରେ, ମୃତ୍ୟୁ ବହୁ ଦୂରରେ ଥିବା ପୂର୍ବରୁ ଶିଶୁ କାଳରୁ ହିଁ ବାଳକ କାଳରୁ ଯଦି ହରି ଉପାସନା ଆରମ୍ଭ ହୋଇଯାଇଛି ତାହେଲେ ସେ ଲୋକ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ ପରେ ମହତଗତି ପ୍ରାପ୍ତ ହେବ ବି ହେବ। ଏତଦ୍ ବ୍ୟତୀତ ହରିସ୍ମରଣ ହିଁ ଜୀବର ପରମ କଲ୍ୟାଣ କରେ ବୋଲି ହେମପୀଠରେ ବସି ହରିସ୍ମରଣ କରୁଛନ୍ତି ଦିନଦୁମନ ରାଜା, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଆମେ ବେଶୀ ବାଟ ପଳେଇ ଆସିଲାଣି, ତାକୁ ଅବଲମ୍ବନ କରି ଟିକେ ଆରମ୍ଭ କରିବା ବୋଲୁ ବୋଲୁ ବହୁତ ପଳେଇ ଆସିଲାଣି। ଗୋଟେ ବାକ୍ୟ କହୁଛନ୍ତି ଶାସ୍ତ୍ର, ଯେ ଅନାୟାସେ ନ ମରଣମ, ଆପଣମାନଙ୍କ ଭିତରୁ କିଏ ସେ ବିନା କଷ୍ଟରେ ମୃତ୍ୟୁ ଚାହାନ୍ତି କି ନା? ନାଇଁ ନାଇଁ ଆଜ୍ଞା, ମୋର ପେନ୍ସନ୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, 50-60 ହଜାର ଲକ୍ଷ ଖର୍ଚ୍ଚ ହଉ, ମୁଁ କଳିଙ୍ଗ ହସ୍ପିଟାଲ ଯେମିତି ହେଲେ ଯିବି ନା, ଆଉ ଦଣ୍ଡା 10ଟା ପାଇପ୍ ଯଦି ମୋ ଭିତରେ ନ ପୁରେଇବେ ବୋଲେ ସିଏ କିଏ ମୃତ୍ୟୁ? ପୁଅମାନେ ଦୁଃଖ କରିବା, ଆମେ ବାପାଙ୍କ ପାଇଁ କିଛି କରିପାରିଲୁନି ନା? କେହି ସୁଖ ମୃତ୍ୟୁ ଚାହୁଁଛନ୍ତି? ଅନାୟାସେ ନ ମରଣମ, ଗୋଟେ ବାକ୍ୟ ଅଛି ଶାସ୍ତ୍ରରେ, ଅନାୟାସେ ନ ମରଣମ ବିନା ଦୈନ୍ୟନ ଜୀବନମ ଅନାରାଧିତ ଗୋବିନ୍ଦ ଚରଣ ସେ କଥଂ ଭବେ, କେମିତି ହବ? କେମିତି ଦୃଢ଼ ବାକ୍ୟ ପ୍ରୟୋଗ କରି କହୁଛ କଥଂ ଭବେ? ଋଷି କହୁଛନ୍ତି ଆରେ ହବ କେମିତି, ସମ୍ଭବ କେମିତି? ଆରେ ହରି ସ୍ମରଣ କରିନୁ, ହରିଭଜନ କରିନୁ? ନା ନାଇଁ ଆଜ୍ଞା, ମୁଁ ହରିଭଜନ କିଛି କରିନି। ଆଉ ତାର ଅନାୟାସର ମୃତ୍ୟୁ ହବ ନା ଅଭାବ ନ ଥାଇକରି ଜୀବନ ବିତିବ? ବିନା ଦୈନ୍ୟନ ଜୀବନ, ବିନା ଦୈନ୍ୟ ମାନେ କାହା ପାଖରେ ହାତ ଯୋଡ଼ିନି, କାହା ପାଖରେ ହାତ ବତେଇନି, କେତେବେଳେ ଅଭାବ ନାହିଁ, ତାର ଯେତିକି ଦରକାର ସେତିକି ପଇସା ତା ପାଖରେ ଅଛି, ସମସ୍ତେ ବାହା ବାହା କରୁଛନ୍ତି, କାହା ପାଖରେ ନତମସ୍ତକ ହେଇନି, ମୁଣ୍ଡ ନୁହାଇନି, ବିନା ଦୈନ୍ୟନ ଜୀବନ, ଦୈନ୍ୟବିହୀନ ଜୀବନ, ଅଭାବ ଅନାଟନ ନାହିଁ କି ସେମିତିକା ଦୋଷ ଦଣ୍ଡ କିଛି ନାହିଁ, କାହା ଆଗରେ କ୍ଷମା ପ୍ରାର୍ଥନା କି ମୁଣ୍ଡ ନୁହାଇକି ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ, ଆଜ୍ଞା ରକ୍ଷା କରିଦିଅ, ଆଜ୍ଞା ଭୁଲ ହେଇଗଲା, ଆଜ୍ଞା ଏଭଳିଆ ତ ଜୀବନ କହିବାକୁ ପଡ଼ିନି କେବେ। କି ଗୋଟିଏ ଦିନ କୋଉଦିନ ଚାଉଳ ବୁଣିବ କୋଉଠୁ ଆଣେ ବୋଲି ଅଭାବ ପଡ଼ିନି, ଯଦି ଏଭଳିଆ ଜୀବନ ବିତେଇବାକୁ ବିନା ଦୈନ୍ୟନ ଜୀବନ ବିତେଇ ବିତେଇ ଅନ୍ତିମରେ ଅନାୟାସେନ ମରଣମ ଯିଏ ଚାହୁଁଛି ସେ ଗୋବିନ୍ଦ ଭଜନ କରୁ, ଗୋବିନ୍ଦ ଭଜନ କରୁ, ତଦ୍ୱାରା ଏ ଦୁଇଟା ଆଗ ସଫଳ ହବ। ଅନାୟାସେନ ମରଣମ ବିନା ଦୈନ୍ୟନ ଜୀବନମ ଅନାରାଧିତ ଗୋବିନ୍ଦ ଚରଣସ୍ୟ, ଗୋବିନ୍ଦ ଚରଣ ଆରାଧନା ଯଦି ହେଇନାହିଁ ତାହେଲେ ଏତେଟା ମିଳିବ କେମିତି? ଭିକ ମାଗି ମାଗି ପ୍ରାଣ ଯିବା? କଳିଙ୍ଗ ହସ୍ପିଟାଲରେ ଆଜ୍ଞା 8 ଦିନ 15 ଦିନ ନୁହଁ, ସେ ତଡ଼ିଲା ପର୍ଯ୍ୟନ୍ତ କାର ଏଇଠୁ ଏକୁ ସେ ବନ୍ଦ ପଡ଼ିବ, ସେ ଯଦି ହରିଭଜନ ନ କରିଥିବ, ହରିସ୍ମରଣ ନ କରିଥିବ। ତେଣୁ
सर्वकल्याणकर हरिस्मरण मंगलायतन विष्णु सर्वमंगल कारणम स्मरण मात्रे भगवान को आ कि दबा नवा दरकार नहीं लुगापटा नड़िया कदली टा पैसा हीरा ढेला मोती माणिक किसी दबा आवश्यक ना केवल स्मरण हरिस्मरण आरि तोषण तोषण अलग जिनस कौन दबा को हम से कौन नि कौन चाहती परवर्त कथा आम पार उपासना दुई पर्यायुक्त प्रथम हरिस्मरण तापर हरितोषण पूर्व आम आलोचना करे प्रथम आमर हरिस्मरण चलो स्मरण हो जो हरिंर लोक आम निज लोक होते आमको हरितोषण प्रक्रिया करने पड़ो हरितोषण होगा बेलू कौन देने से सन्तुष्ट हे कौन देने सन्तुष्ट हे भाव प्रीति स्नेह मन हृदय एतक अर्पण कले से सन्तुष्ट हे द्रव्यादि सन्तुष्ट हे नहीं कि कौन कहले आभीर बामनयना हृत मान संच दत्तांग मनो जदुपते त्वरित गृहाण शीघ्र निय मनुटी मोर निय एटा ही से चाहती मन आ बुद्धि यक समर्पण करा तोषण से आम पारे कि मन बुद्धि समर्पण कर स्मरण हो प्राथमिक स्तर टा हो हाईस्कल कोर्सटा सर जाऊ हरिस्मरण ताहले आमर समस्त कल्याण समस्त मांगल्य उत्पन्न हो स्मरणात जश नश्यंती पातकानि बहुन अपी अपी बोली कहले ये अपी बोली शब्द व्यास कहते अरे पे अरे खाली मंगल कल्याण हवन रे अपी आउ मध्य तुम पूर्व पूर्व जन्मर गुड़े पाप विनाश होमें जी तातर को पशिया हरिस्मरण कहते पाप विनाश हुए आम आज दिन आग पलिजु आम स्कंद पुराण किसी आरंभ कर बेल गड़गला बहुत तो इंद्रदमन महाराजा हेमपीठ से बसी सुवर्णमय पीढ़ा उपसी हरिस्मरण करने को लगे ब्राह्मण माने गुरुदेव बतईदे राजगुरु महाराज भगवान को स्मरण करूँ भगवान नाम जप करूँ भगवान श्रीमूर्ति को ध्यान करूँ आपण मंगलार्पण हो भितरे आप हरिस्मरण करूँ बाहर आम मंगलारोपण करुच्छ मंगलायतन विष्णु सर्व मंगल कारण शरणात जस्य नश्यन्ति पातकानि बहुन्यपि सौमन श्यामथो महाराम आर्तविन गंध संभुता दधार प्रथम राजा मंत्रिता स्वपुरोधसा निज पुरोहित द्वारा अभिमंत्रित सुगंध युक्त कुसुम माला प्रथम राजा को पिंधले मंगलारोपण से पुरोहित द्वारा मंत्र शोधित मंत्रिता स्वपुरोधसा निज पुरोहित द्वारा अभिमंत्रित होता सुगंध युक्त गंध संभुता जे गंध विकिरण करुचि अंचल को महमह गंधरे भरी दौची गंध संभुता कौन ना सौमनस्य सुमन सौमन सौमनस्य माला कि सुमन हो ना आर्तविन आर्तविन शब्दर अर्थ ऋतु कालीन जो ऋतु जो फूल फुटे शीत दिन सेवते फूल फुटुची बर्षा दिन रजनीगंधा फुटुची नहीं कि शरत ऋतु चंपक फुटुची केत ऋतु फुटुच प्रचंड वर्षा काल रे कदंब फुटुची ग्रीष्म काल रे गुलाब फुटुची मल्लिका फुटुची मालती फुटुची नहीं वर्षा ऋतु मालती जाति जुथिका एगुडा सब सुगंध प्रदानकारी पुष्प जो ऋतु ऋतु कालीन यार गोटे मूल्य अच्छे अन्य ऋतुर फूल सुगंध विकिरण करे ना फूल से ऋतु में जो फूल फुटे से फूल जी सुगंध जी बासना विकिरण करतीक बासव
ଆମେ ଚେଷ୍ଟା ଯତ୍ନ କରି ଅନ୍ୟ ଋତୁରେ ଖରାଦିନେ ଆମର ଫୁଲକୋବି ଚାଷ ହଉନି କି, ଯେମିତି ତରକାରୀ ହାଣ୍ଡି ସହ ବନ୍ଦ ହେଇଯାଉଛି ଗୋଟେ ଗୋଟେ କୋବି, ଆପଣ କଷା କିନା ବନ୍ଦ ହେବ ସେଭଳିଆ ଋତୁ ବିହୀନ ଅନ୍ୟ ଋତୁରେ ସେ ଫୁଲଟାକୁ ଯଦି କରାଯାଇଥିବ ସେ ଫୁଲରେ ଏ ଶୋଭା ରହିବନି କି ସୁଗନ୍ଧ ରହିବନି ସୌରଭ ରହିବନି, ତେଣୁ ଋତୁକାଳୀନ ଫୁଲ ହିଁ ଭଗବାନଙ୍କୁ ଦେବା ପାଇଁ କୁହାଯାଇଛି ଠାକୁରଙ୍କ ବିଗ୍ରହ ଯୋଉ ଋତୁରେ ଯୋଉ ଫୁଲ। ଆମର ମଠମାନଙ୍କର ତ କଡ଼ାକଡ଼ି ନିୟମ, ଋତୁକାଳୀନ ଫୁଲ ଓ ଫଳ ଠାକୁରଙ୍କ ପାଖରେ ଭୋଗ ହେଲା ପରେ ତା ବ୍ୟବହାର ଯୋଗ୍ୟ ହେବ ଅନ୍ୟମାନଙ୍କ ଦ୍ୱାରା। ଯେତେକାଳ ପର୍ଯ୍ୟନ୍ତ ଏ ନୂଆକିରି କାଙ୍କଡ଼ ପଡ଼ିଲା, ଆମେ ପ୍ରଥମେ ଠାକୁରଙ୍କ ଆମ୍ବଟିଏ ଫଳିଲା, ପଣସ ଫଳିଲା, ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ନ ହେଲା ପର୍ଯ୍ୟନ୍ତ ଋତୁକାଳୀନ ଫଳ ଆମେମାନେ କିଏ ହେଲେ ତାକୁ ଭକ୍ଷଣ କରିବୁନି। କୋଉଠି ଯାଇଛୁ କ'ଣ ହେଇଛି ମିଳୁଛି କିଏ ସେ ବାଢ଼ିଦେଲେ ଟିକେ ଭଲ ଆମ୍ବ ଟିକେ, ଆରେ ଆମ୍ବ ଏଇ ବର୍ଷ ପାଚିଲାଣି ନା, ହଁ ଗୋଟେ ଅଧେ ପାଚିଥିଲା ଆଜ୍ଞା, ଆଗ ତୋର ଆସିଥିଲା ଆମ ଗଛରେ, ଆମ ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗିନି ଏପର୍ଯ୍ୟନ୍ତ ଆଉ ଆମେ ଖାଇପାରିବୁନି କହିବାକୁ ଏ ନିୟମ ରହିଛି ସବୁ। ଆମର ଋତୁକାଳୀନ ଫୁଲ ଓ ଫଳର କଥା ଆମର ତ ସମାଜରୁ ସଂସ୍କୃତି ଆମର ଉଠି ଉଠି ଗଲାଣି, ମଠ ମନ୍ଦିର ମାନଙ୍କରେ କାମହା ଟିକେ ଅଛି, ବହୁତ ମଠରେ ତାହି ନାହିଁ, ଯୋଉଟା ପାରମ୍ପରିକ କ୍ରମେ ଗଢି ଆସୁଛି ମଠ ମନ୍ଦିର ମାନଙ୍କ ମଧ୍ୟ ଭୁଲିଗଲେଣି। ଯାହା ହଉ ସୌମନଶ୍ୟାମ ଅଥୋ ମାଳାମ ଆର୍ତ୍ତମିମ ଋତୁକାଳୀନ ଗନ୍ଧ ସମ୍ଭୂତାମ ସୁଗନ୍ଧ ଦାନ କରୁଥିବା ଦଧାର ପ୍ରଥମ ରାଜା। ଋତୁକାଳୀନ ସୁଗନ୍ଧଯୁକ୍ତ ମାଳା ଯାହା ଅଭିମନ୍ତ୍ରିତ ହେଉଛି ପୁରୋହିତଙ୍କ ଦ୍ୱାରା, ତାକୁ ମଙ୍ଗଳାର୍ପଣରେ ହିମପୀଠରେ ବସି ଇନ୍ଦ୍ରଦମନ ରାଜା ଜଗନ୍ନାଥ ଧାମକୁ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପରିଧାନ କଲେ, ମୃଦଂ ଦୀପଂ ଫଳଂ ଦୁର୍ବଂ ଦଧି ଗୋରଚନାଂ ତତଃ ମନ୍ତ୍ରାଧି ମନ୍ତ୍ରିତାନ ସର୍ବାନ ସିଦ୍ଧାର୍ଥେ ରଥ ରକ୍ଷିତ। ଯେଉଁ କାର୍ଯ୍ୟରେ ରାଜା ଅଭିଗମନ କରିବାକୁ ବାହାରିଛନ୍ତି ଶୁଭାରମ୍ଭ କରୁଛନ୍ତି ଯେଉଁ କାର୍ଯ୍ୟର ଜଗନ୍ନାଥ ଧାମକୁ ଯିବା ପାଇଁକି ନୀଳମାଧବ, ସେ ବନ୍ଧୁ ଜଗନ୍ନାଥ ହେଇନାହାନ୍ତି, ନୀଳମାଧବ ଦର୍ଶନ କରିବାକୁ ବାହାରୁଛନ୍ତି, ସେତିକିବେଳେ କ'ଣ ହେଲା ମଙ୍ଗଳାର୍ପଣରେ ମୃଦଂ ମୃତ୍ତିକା ମୃତ ମାଟି, ଦୀପମ ମଙ୍ଗଳାର୍ପଣରେ ଏସବୁ ବସ୍ତୁ ଗୁଡ଼ାକର ପ୍ରୟୋଜନ ଅଛି, ମୃତ୍ତିକା ଦୀପ ଫଳ ଦୁର୍ବା, ଦୁର୍ବା କହିଲେ ଦୁବ ଦଧି ଗୋରଚନା ତତଃ ମନ୍ତ୍ରାଭିମନ୍ତ୍ରିଦାନ ସର୍ବାନ, ସବୁ ମନ୍ତ୍ର ବୈଦିକ ମନ୍ତ୍ରମାନଙ୍କ ଦ୍ୱାରା ଏ ସବୁଗୁଡ଼ିକ ଅଭିମନ୍ତ୍ରିତ ହୋଇଛି, ଏ ବସ୍ତୁଗୁଡ଼ିକ ରାଜାଙ୍କ କପୋଳ ଦେଶରେ ସ୍ପର୍ଶ କରାହେଲା। ନାରିକେଳ ଦୁର୍ବା ବହୁତ ଅକ୍ଷତ ବହୁତ ଜିନିଷ ଅଛି, ଏବଂ ଦୀପ ଦ୍ୱାରା ରାଜାଙ୍କର ନିରାଜନା କରାଗଲା, ଦୀପ ଦ୍ୱାରା ନିରାଜନା କରାଯାଏ, ମୃଦଂ ଦୀପଂ ଫଳଂ ଦୁର୍ବାଂ ଦଧି ଗୋରଚନାଂ ତତଃ ମନ୍ତ୍ରାଧି ମନ୍ତ୍ରିତାନ ସର୍ବାନ ସିଦ୍ଧାର୍ଥ ରଥ ରକ୍ଷିତଃ। ସିଦ୍ଧାର୍ଥୀ ଯେଉଁ କାର୍ଯ୍ୟରେ ଶୁଭାଗମନ କରିବାକୁ ବାହାରୁଛନ୍ତି ରାଜା, ନୀଳମାଧବଙ୍କ ଦର୍ଶନ ନିର୍ବିଘ୍ନରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି କମ୍ ବାଟରୁ ଆସିବେନି ଯେ, କାହିଁ ଇନ୍ଦୋର ଉଜ୍ଜୈନ ମାଳବ ପାଖାପାଖି ରାଜସ୍ଥାନ, ତାର ଆର ପାଖଟା ତ ରାଜସ୍ଥାନ ଆଉ କଣ, ଇନ୍ଦୋର କ'ଣ ଏ ପାଖାଘର ରାସ୍ତା, ସେଇଠୁ ଆସିବେ ଏତେ ଦୂର ପଥ, ବନ ଅରଣ୍ୟ ପାହାଡ଼ ଜଙ୍ଗଲ କାନ୍ତାର ପର୍ବତ ନଦୀ ନାଳ ଦେଇ ପାର ହେଇକିରି ଆସିବେ ଦକ୍ଷିଣ ସମୁଦ୍ର କୂଳରେ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। କିପରି ସିଦ୍ଧି ହେବ ଏହି ଯାତ୍ରା ଓ ଦର୍ଶନ ତାହାକୁ ମନରେ ରଖି ସିଦ୍ଧାର୍ଥେ କାର୍ଯ୍ୟସିଦ୍ଧି ନିମନ୍ତେ ତାହା ଏ ସଂକଳ୍ପ ପୂର୍ବକ କାର୍ଯ୍ୟସିଦ୍ଧି ନୀଳମାଧବ ଦର୍ଶନ ସଂକଳ୍ପ ପୂର୍ବକ ଅଭିମନ୍ତ୍ରିତ କରି ସମସ୍ତ ମାଙ୍ଗଳିକ ବସ୍ତୁରେ ରାଜାଙ୍କର ମଙ୍ଗଳାରୋପଣ କଲେ, ଏବଂ ତାପରେ କ'ଣ କଲେ ନା ରକ୍ଷା କବଚ ପ୍ରଦାନ କଲେ, ରକ୍ଷିତ ତାର ସବୁ ରକ୍ଷା ମନ୍ତ୍ର ଅଛି। ଆମର ବର୍ଷ ଭିତରେ ଗୋଟିଏ ଦିନ ରକ୍ଷା ମନ୍ତ୍ରର ବ୍ୟବହାର ଥିଲା, ଆମେ ଲାଗି ପଡ଼ିକିରି ଉଠେଇଦେଲୁ ସେଟାକୁ, ଆମକୁ ହାଣ କାଟ ଛୁରୀ ବୋମା ଉପରେ ନ ପଡ଼ିକିରି ଆମେ ରକ୍ଷା କାହିଁକି ହବୁ, କୋଉଟା କହିଲେ
रेखा पंचमी। रेखा पंचमी दिन गृह और शरीर रे रक्षा ना रक्षा पंचमी हो रेखा पंचमी बोली आम कहे प्रथम से सब मंत्रभंत्र उठला तापर तालपत्र उठला खाली चकुली अटकाली से सब शेतक उठीगला बर्तमान आज कह रहे आज रेखा पंचमी बड़ पर्व ना अध किलो मांस नहीं आस टाउन मानकर इला एटे बड़ पर्वटे गोसाई माँ बुढ़ी चकुली करूला अटकाली करूला पिलाने कहे बो आम कहीं किसी करूनी पिलाने विरक्त कले अध किलो मांस नहीं आस पर्वपर्वाणी गुड़क ईस्तर को आसीगला रक्षा पंचमी ए रक्षा गृह रक्षा से सब रक्षा होता गृह रक्षा और देह रक्षा सब द्वार गोटे गोटे रक्षा मंत्र भूत प्रेत पिशाच ठू आरंभ कर व्याघ्र सर्पादि प्रवेश करेंगे नहीं लंघन करपट को आसपारे नहीं से मंत्र भाया शक्ति जहा हू से अभिमंत्रित अक्षतादि द्वारा रक्षा मंत्र द्वारा राजा शरीर रक्षा कले मंत्राधि मंत्रितान सर्वान सिद्धार्थी अथ रक्षित आतरम ददृशे राजन सौरभे भविष्य मुकुरे मंत्रिते पश्चात संतुष्ट नृप केशरी नाना सुगंध द्रव्य रे राजांग शरीर मंडन करी पुष्प और गंधादि राजांगर मन सुगंध द्रव्य कांगे दिया जाए चंदनादिक सुगंध द्रव्य शरीर कहीं लेपन कराए सुगंध द्रव्य देहरु बाहर लाखे नाक बाजे लक्षण मनन प्रसन्न हो उठे जमी गोटे दुर्गंध नाक पशिगले आम नासिका कुंचित हो जाए कि कदर चल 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 रुमाल अप्रसन्न हुए मन सुगंध द्रव्य टे पशिगले नाक संगे संगे मन उत्फुल्ल प्रसन्न हो जाए दुर्गंध और सुगंधर ए दुटा अनुभूति आम समस्ते जानूचे कि सुगंधर अनुभूति आम धरी पार्न ये सुगंध लेपन कराए मनर प्रफुल्लता प्रसन्नता निष्पादन निमंत तो ए सुगंध द्रव्य राजा मन जो प्रफुल्ल प्रसन्न हो उठला इंद्रदमुनर सेत पुरोहित कौन कले एक सुंदर दर्पण आदर्श आदर्श कहले दर्पण ताको मंत्र अभिमंत्रित कर राजा स्व प्रतिबिंब देखले राजा निज प्रतिबिंब सुंदर सुसज्जित दिव्य अलंकार युक्त खाली सब पढ़ी कि अलंकार पहुंचा दिव्य अलंकार युक्त पुष्पमाला मंडित सुगंधित उष्णीष युक्त पगड़ी मुकुट प्रभृति युक्त निज रूप को देखले दर्पण से एगुटाक राजा मान पाखे हए देवता मान पाखे हए मुकुरे मंत्रिते पश्चात मंत्रित मुकुर अभिमंत्रित दर्पण से स्व आत्वान ददृशे रूपकेशरी आत्वान ददृशे राजा सौरभे भविष्य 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 घृत घृत सेचित हो शरीर घृतयुक्त तंडुल सेचन करी भविष्य मुकुरे मंत्रिते पश्चात स्वंग दृष्ट अनुप केसरी बहुचे शांति घोषेण समुदीर्ण शुभायती जाजुष्क पथि सुगत ब्रजन मार्ग विरक्षित बहुचे रुच रुच कहले रुक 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 बेदर रुक गुड़िक रुक बेदर मंत्र मानू रुक कह जाए श्याम मेदर मंत्र मानू श्याम कह जाए यजुर्वेदर जजु कह जाए ना कि अथर्ववेदर अथर्व कह जाए ना केवल ऋग्वेद और श्याम वेदर श्याम गायन श्यामटा हूँ पद्यात्मक रुकटा हूँ गद्यात्मक रुक गुड़िक प्रायश गद्यात्मक श्याम परा गायन श्याम गाईदे वेदर श्याम जदि उदात्त अनुदात्त स्वरित हर्ष प्लुत दीर्घ ये छटा लक्षण युक्त निरुक्त शास्त्रानुसार जदि गाईदब श्याम गोटे ताहले मृत व्यक्ति बंची उठ मृत व्यक्ति बंची उठ श्यामर एमती शक्ति
ତାକୁ ଠିକ ଗାଈ ଦେଇପାରିଲେ ପ୍ରାଣ ସଞ୍ଚାର ହେଇଯିବ। ତାର ପରୀକ୍ଷଣ, ଶୁଷ୍କ କାଷ୍ଠଟିଏ ଶୁଖିଲା କାଠଟେ ଯଦି ପଲ୍ଲବି ଉଠିବ କଳିଯିବ ସାମ ଗାୟନ କଲାବେଳେ ତାହେଲେ ସେ ସାମଟି ଠିକ ହେଲା, ଏ ତାର ପରୀକ୍ଷଣ। ଶୁଖିଲା କାଠଗଣ୍ଡିଟେ ସେ ଥୁଆ ହେଇଥିବ, ସାମ ଗାଇବା ଲୋକ ଗାଉଛନ୍ତି, ସେ ଯଦି ତାର ଛନଛନିଆ କଅଁଳ ପତ୍ର ସବୁ ଫୁଟିଗଲା, ରନ୍ଧନ ସମୟ ମା କୁରୁ ମାଧବ ମୁରଲି ନାଦ ମଧୁର, ଗୋଟିଏ ଗୋପୀ କହୁଛୁ, ରନ୍ଧନ ସମୟ ମା କୁରୁ ମାଧବ ମୁରଲି ନାଦ ମଧୁର, ସେଆଡ଼କୁ ସେଆଡ଼କୁ ପଦ ଗୁଡିକ ମୋର ଭୁଲି ହେଇଗଲାଣି, କଣ କହୁଛି ଶ୍ୟାମ ସୁନ୍ଦର ତୁମେ ଯାହା କଲେ କର ପଛେ, ରାନ୍ଧିଲା ବେଳେ ଭାତ ରାନ୍ଧିଲା ବେଳକୁ ହେଲେ ମୁରଲି ବଜେଇବନି, କିଲୋ ତୋ ଭାତ ହାଣ୍ଡି ଭୁଷୁଡ଼ି ପଡୁଛି, ମୁଁ ମୋର ବୟସୀ ବଜେଇଲି, ତୁ ତୋର କଣ ଗଲା, ତୁ ରାନ୍ଧିଲା ବେଳେ ମୁଁ ବଜେଇବିନି, ଭଲ ରେଷ୍ଟ୍ରିକ୍ସନ ମତେ କରୁଛୁ ତ ନାଇଁ କି, କଣ ଅସୁବିଧା ହେଉଛି, ଏ ଶ୍ୟାମ ଗାନ ଓ ଭଗବାନ ଶ୍ରୀକୃଷ୍ଣଙ୍କ ବେଣୁନାଦ ଏ ଦୁଇଟାକ ସମାନ ଶକ୍ତିଶାଳୀ, ପ୍ରାଣ ସଞ୍ଚାରୀ ଶକ୍ତିରେ ଏ ଦୁଇଟାକ ସମାନ ଶକ୍ତିଶାଳୀ। କଣ କହୁଛି ଗୋପୀ, କହୁଛି ଯୋଉ କାଠ ଦି ଖଣ୍ଡ ଚୁଲିରେ ପକେଇକିରି ମୁଁ ଭାତ ରାନ୍ଧୁଛି, ତାର ସେପାଖ ଜଳୁଛି, ଏ ପାଖରେ ଫୁଲ ଫୁଟି ଯାଉଛି, ରୋଷଣା ଦବା ଦେଲା ଜଣେ ଆଉ କଞ୍ଚା ହେଇଯାଉଛି, ଆଉ ଜଳିବ କଣ, ଭାତ ଭାଙ୍ଗି ରାନ୍ଧିପାରୁନି, ଏଇ କଥା କହୁଛି। ଇଏ ହଉଛି ତାର ପରୀକ୍ଷଣ, ଶ୍ୟାମ ଗାୟନ ରୁଖ, ରୁଖଟା ଶକ୍ତିଶାଳୀ ମନ୍ତ୍ର, ଏଫେକ୍ଟିଭ ମନ୍ତ୍ର, ଏସବୁ ରୁଖ ବାହୁରୁ ଚାହି ବହୁ ପ୍ରକାରର ରୁଖ ଜାଣିବା ଲୋକ ବ୍ରାହ୍ମଣଗଣ ବେଦର ରୁଖ ପ୍ରଭୃତି ମନ୍ତ୍ର ଗାନ କରୁଛନ୍ତି, ଶାନ୍ତି ଘୋଷେଣ ଏବଂ ଶାନ୍ତି ପାଠ କରୁଛନ୍ତି, ଶାନ୍ତି ଶାନ୍ତି ନାଇଁ କି, ଶାନ୍ତି ପାଠ ବେଦରେ ଅନେକ ଶାନ୍ତି ପାଠ ଅଛି, ଶାନ୍ତି ପାଠକୁ ବି ଓଂ ସନ୍ନ ମିତ୍ର ସଙ୍ଗ ବୋଲି ରକ୍ଷା କର, କଲ୍ୟାଣ କର, ମିତ୍ର ସୂର୍ଯ୍ୟ, ଓଂ ସନ୍ନ ମିତ୍ର ସଙ୍ଗ ବରୁଣ, ସନ୍ନ ଭବତ୍ୱର ଜମା, ସନ୍ନ ଇନ୍ଦ୍ର ବୃହସ୍ପତି, ତ୍ୱାମେବଂ ପ୍ରତ୍ୟକ୍ଷଂ ବ୍ରହ୍ମଂ, ତ୍ୱାମେବ ପ୍ରତ୍ୟକ୍ଷଂ ବ୍ରହ୍ମଂ ବଦିଷ୍ୟାମି, ରୂତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାବବତୁ ତଦବକତାରମ ଅବତୁ, ଅବତୁ ମାଂ ଅବତୁ ବକତାରମ, ଓଂ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ ଶାନ୍ତି ପାଠ, ସମସ୍ତେ ଆମର କଲ୍ୟାଣ କରନ୍ତୁ। ତ ସନ୍ନ ଇନ୍ଦ୍ର ବୃହସ୍ପତି ଗୋଟେ ପଦ ଆହୁରି ଗୋଟେ ରହିଗଲା ଗୋଟେ ବାକ୍ୟ ମଝିରେ, ଏହାକୁ ଶାନ୍ତି ପାଠ କୁହାଯାଏ, ଏମିତି ବେଦମାନଙ୍କରୁ କେତେକ ବ୍ରାହ୍ମଣ ଶାନ୍ତି ପାଠ କରୁଛନ୍ତି, କେତେକ ବ୍ରାହ୍ମଣ ରୁକ ପାଠ କରୁଛନ୍ତି, ସମୁଦ୍ରନ ଶୁଭାୟତି ଚତୁର୍ଦିଗରେ ଶୁଭ ଓ ମାଙ୍ଗଲ୍ୟ କେମିତି ଛାଇ ଯାଇଛି, ସାଦୃଷ୍ଟେଇ ପଥିସୁକୃତୈଶ୍ଚ ଏବଂ ସାଦୃଷ୍ଟେଇ ଯାଜକ ଗଣ ଉପାସକ ଗଣ ପୂଜା କରିବା ଲୋକ ଗଣ ଅର୍ଥାତ ବ୍ରାହ୍ମଣ ଗଣ ପଥିସୁକୃତ ବାଟରେ ଗତି କଲାବେଳେ ଯେଉଁ ସୁକୃତ ପାଠ ହୁଏ ବେଦର ପଥିସୁକ୍ତ ରାସ୍ତାରେ ଯିବା ପାଇଁକି ଆଗମନ ସମୟରେ ଯେଉଁ ସୁକୃତ ପାଠ କରାଯାଏ ପଥିସୁକୃତ ବ୍ରଜନ ମାର୍ଗେ ଅଭିରକ୍ଷିତ ସୈନ୍ୟ ସାମନ୍ତଙ୍କ ଦ୍ୱାରା ଅଭିରକ୍ଷିତ ହୋଇ ମଙ୍ଗଳା ଅର୍ପଣ ପରେ ଗତି କରିବାକୁ ଚାଲିବାକୁ ଆରମ୍ଭ କଲେ ରାଜା। ପୌରାଣିକର ମଙ୍ଗଳେୟର ବାକ୍ୟକୃତ ବୀର୍ଯ୍ୟ ଧୃତି ନୃପ ମାଗଧୈ ସ୍ତୁତି ପାଠେନ ପ୍ରାଦୁର୍ଭୂତ ପରାକ୍ରମ। ପୌରାଣିକର ମଙ୍ଗଳେୟର ବାକ୍ୟ ପୌରାଣିକ ଗଣ ମଙ୍ଗଳ ବାକ୍ୟ ଦ୍ୱାରା ରାଜାଙ୍କର ମଙ୍ଗଳ ଗାୟନ କରୁଛନ୍ତି, ଯେମିତି କଲ୍ୟାଣ ଭାଜନ ହେବେ ରାଜା ମଙ୍ଗଳ ଭାଜନ ହେବେ, ସେଥିପାଇଁ ତାଙ୍କର ମାଙ୍ଗଳିକ ସ୍ତୋତ୍ର ସବୁ ପାଠ କରୁଛନ୍ତି। ମଙ୍ଗଳାର୍ପଣ ଅଛି ଆମର, ମଙ୍ଗଳାଚରଣ ଅଛି, ମଙ୍ଗଳା ମଙ୍ଗଳାଷ୍ଟକ ଅଛି ନାଇଁ କି, ଏସବୁ ତ ମଙ୍ଗଳାଷ୍ଟକ ପ୍ରଭୃତି ପୌରାଣିକ ଗଣ ପାଠ କରୁଛନ୍ତି। କୃତବୀର୍ଯ୍ୟାଧ୍ୟତେନ ରୂପ ମାଗଧ ସ୍ତୁତି ପାଠେନ, ମାଗଧ ଅର୍ଥାତ ସ୍ତୁତିକାରୀ, ଯେଉଁମାନେ ଉଚ୍ଚକୋଟିର ରାଜା ରାଜୁଡ଼ା ମାନଙ୍କର ବଂଶ ପରମ୍ପରାର ସ୍ତବ ଗାନ କରନ୍ତି, ସ୍ତୁତି ଗାନ କରନ୍ତି, ସେମାନେ ରାଜାଙ୍କର ପରାକ୍ରମ ଆଉ ବଳକୁ ବଢ଼େଇବା ନିମନ୍ତେ ତେଜ ବଢ଼େଇବା ନିମନ୍ତେ, ଏ ରାଜା ଏଇ ଭଳିଆ ଦାନୀ ଏଇ ଭଳିଆ ଉଦାର ଏଇ ଭଳିଆ ଶକ୍ତିଶାଳୀ ଏଇ ଭଳିଆ ବୀର, କୋଉ ଟାଇପ୍ର ବାକ୍ୟକୁ ମାଗଧ ମାନଙ୍କର ସ୍ତୁତି ବୋଲି କୁହାଯାଏ। ଆମର ପୁରୀ ରାଜାଙ୍କର ସେଟା କଣଟି ବିରାଧି ବୀରବର ତାର ମୂଳଟା
नवकोटि कर्णाट उत्कल वर्गेश्वर विराज वीरवर वीरश्री कौन सब रही तार ये लंबा एगुड़ा ये टाइप रु राजा मान आपण शंकराचार्य गोटे लंबाटे अच्छी जानते स्तुति पाठ खूब लंबा शंकराचार्य आय शंकराचार्य पाखे पाठ बा मुझे शुणी नी ई शंकराचार्य आसिले सभा समेत आजिकाली हूं तो बोध ना हूँ टी प्रथम से पाठ हम तर स्तुति पाठ हम तापर जाए आरंभ करेंगे तद्वारा मनुष्यर मनोर बल तेज पराक्रम प्रतिभा ता अभिवृद्धि घटे तो मागधे स्तुति पाठे न प्रादुर्भूत पराक्रम पारिजात हरंग सत्यांग संयुक्त गरुड़ ध्वज ध्यान हृत पंगजे राजा दक्षिण पाद मुद्द सिंहासन जोटे रत्न हेमपीठ उपरे बसिथिले सेठे दंडायमान होइथिले भगवान को मनरे स्मरण करी दक्षिण पाद उद्द दक्षिण पाद को प्रथम पकई गमन आरंभ कले ये राज्य पाठ विश्राम करंतु।